ବିଜେଡ଼ିର ପରାଜୟକୁ ଏବେ ସୁଦ୍ଧା ସ୍ୱୀକାର କରିପାରୁନାହାନ୍ତି ଦଳୀୟ ନେତା ଓ କର୍ମୀ। 147 ବିଧାନସଭା ଆସନ ମଧ୍ୟରୁ ଗତ ନିର୍ବାଚନରେ 51ଟି ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତା ଭିତରୁ ବିଜୟୀ ହୋଇଥିବା ବିଧାୟକଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ନିକଟରେ ରାଉରକେଲାର ବିଜେଡି ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିବାକୁ ବିଜେପି ନେତା ଦିଲ୍ଲୀପ ରାୟ କୋର୍ଟରେ ଦାବି କରିଥିଲେ। ନାମାଙ୍କନ ପତ୍ରରେ ଶାରଦା ଭୁଲ ଓ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ସେ ଅଭିଯୋଗ କରିଥିଲେ। ଅପରାଧିକ ପୃଷ୍ଠଭୂମି ସମ୍ପତ୍ତିର ଭୁଲ ଓ ଅସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ କରି ସେ ଶାରଦାଙ୍କ ନାଁରେ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ଶାରଦାଙ୍କର ଅଡୁଆ ବଢ଼ିଥିଲା। ବର୍ତ୍ତମାନ ଆଉ ଜଣେ ବିଜେଡି ବିଧାୟକଙ୍କ ଅଡୁଆ ବଢ଼ିବାକୁ ଯାଉଛି। ଆମେ କହୁଛୁ ନର୍ଲାର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ବିଷୟରେ। ମନୋରମା ମହାନ୍ତି ନିର୍ବାଚନୀ ସତ୍ୟପାଠରେ ଦେଇଥିବା ତଥ୍ୟ ମିଛ ଅଟେ, ଏପରି ଦାବି କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ନର୍ଲା ବିଧାନସଭା ଆସନର ପରାଜିତ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସ। ଗତ ନିର୍ବାଚନରେ ମନୋରମା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ଭକ୍ତ ଦାସଙ୍କୁ 5,569 ଖଣ୍ଡ ଭୋଟ୍ ବ୍ୟବଧାନରେ ପରାସ୍ତ କରିଥିଲେ। ଆଉ ଏବେ କଳାହାଣ୍ଡି ନର୍ଲା ବିଧାୟିକା ମନୋରମା ମହାନ୍ତି ତାଙ୍କ ନିର୍ବାଚନ ସତ୍ୟପାଠରେ ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ଦର୍ଶାଇଥିବା ନେଇ ଭକ୍ତ ଦାସ ଅଭିଯୋଗ କରିଛନ୍ତି। ଭକ୍ତ ଦାସ କରିଥିବା ଆବେଦନରେ ସେ ଉଲ୍ଲେଖ କରିଛନ୍ତି ଯେ ମନୋରମା ପୂର୍ବରୁ 3 ଥର ଭବାନୀପାଟଣା ବାଳିକା ବିଦ୍ୟାଳୟରୁ ପରୀକ୍ଷା ଦେଇ ଫେଲ୍ ହୋଇଥିଲେ। ସେ ନର୍ଲା ବ୍ଲକରେ ସମିତି ସଭ୍ୟ ଲଢ଼ିବା ବେଳେ ମାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଦେଇନଥିଲେ, ଅଣ୍ଡର ମାଟ୍ରିକ୍ ଥିଲେ। ପରେ ସତ୍ୟପାଠରେ ବିହାରରୁ ମାଟ୍ରିକ୍ ପାସ୍ ବୋଲି ଉଲ୍ଲେଖ କରିଛନ୍ତି, ଯାହାକି ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠରେ ଦେଇଥିଲେ। ଏହା ମିଛ ସାର୍ଟିଫିକେଟ୍ ବୋଲି ଏବେ ଭକ୍ତ ଦାବି କରିଛନ୍ତି, ଯାହାଫଳରେ ବର୍ତ୍ତମାନ ବିଧାୟକଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡି ବିଧାୟକଙ୍କ ପ୍ରତି ବଢ଼ୁଥିବା ଅଡୁଆ କେଉଁଆଡ଼େ ଗତି କରୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।